କୋଟିଆ ଗ୍ରାମ ପଞ୍ଚାୟତର ବିକାଶ ପାଇଁ 150 କୋଟି ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି ସେହି ଅନୁଦାନରେ ଆଜି କୋଟିଆ ଗ୍ରାମ ପଞ୍ଚାୟତ କୋଟିଆ ବିକାଶ ନାଁରେ ଲଣ୍ଠନ ଦେଖାଇଛନ୍ତି କି ରାଜ୍ୟ ସରକାର? ପ୍ୟାକେଜ ଘୋଷଣା କରି ଭୂଆଁ ବୁଲାଇବାରେ ହୋଇଛି କି ପ୍ରୟାସ? ଆଇଟିଆଇ ତଥ୍ୟ ଧରା ପକାଇଲା ସରକାରଙ୍କ ବଡ଼ ମିଛ। କୋଟିଆକୁ ନେଇ ରାଜ୍ୟ ରାଜନୀତିରେ ହଇଚଇ, ଆଉ ଏପଟେ ସରକାରଙ୍କ ଅପାରଗତାକୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ। 2008 କୋରାପୁଟ କୋଟିଆ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ 150 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ବିରୋଧୀ କୋଟିଆ ପ୍ରସଙ୍ଗରେ ହୋହାଲ୍ଲା କରିବା ପରେ ତରବରିଆ ଭାବେ 18 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ସରକାରଙ୍କ ଅସଲ ଚେହେରାକୁ ପଦାରେ ପକାଇ ଦେଇଛି। ତଥ୍ୟ ଅନୁସାରେ ଘୋଷଣା କରାଯାଇଥିବା ପ୍ୟାକେଜରୁ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଏନେଇ କୋରାପୁଟ ଜିଲ୍ଲାପାଳଙ୍କୁ ତଥ୍ୟ ମାଗିଥିଲେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, କିନ୍ତୁ କୋରାପୁଟ ଡିଆର୍ଡିଏରୁ ଉତ୍ତର ଦେଲେ 2015 ଏ ପର୍ଯ୍ୟନ୍ତ କୋଟିଆ ପାଇଁ କୌଣସି ପ୍ରକଳ୍ପ ପ୍ରସ୍ତାବ କିମ୍ବା ଖର୍ଚ୍ଚ ଅଟକଳ ଆସିନାହିଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂ କରିଥିଲେ, ଟୋଟାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ରେଜେଣ୍ଟ ଥିଲେ, ପିଡିଡିଆର୍ଡି ଥିଲେ, କଲେକ୍ଟର ଥିଲେ, ବିଡିଓ ଥିଲେ, ପଟାଙ୍ଗି ବିଡିଓ, ଏମାନେ ସବୁ ଥିଲେ। କିନ୍ତୁ ଏପର୍ଯ୍ୟନ୍ତ ହେଲାଣି କୌଣସି କେଉଁ ପ୍ରକଳ୍ପ କରିଛନ୍ତି ତାର କୌଣସି ତଥ୍ୟ ବି ତାଙ୍କ ପାଖରେ ନାହିଁ, ଏବଂ କେଉଁ 18 କୋଟି ଟଙ୍କା ହୋଇଛି ସେ ତଥ୍ୟ ବି ମଧ୍ୟ ବି ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଗୋଟେ ସିଷ୍ଟମେଟିକାଲି ମିଛ ପ୍ରଚାର କରାଯାଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ, ଅଦରୱାଇଜ୍ ସରକାରଙ୍କର କୌଣସି ଆନ୍ତରିକତା କୋଟିଆ ଉପରେ ନାହିଁ। ଜିଲ୍ଲା ପ୍ରଶାସନ ପାଖରେ ଯଦି ତଥ୍ୟ ନାହିଁ ତାହେଲେ କୁଆଡ଼େ ଗଲା ପ୍ୟାକେଜ? କୋଟିଆ ଅସନ୍ତୋଷକୁ ଚାପିବା ପାଇଁ ପ୍ୟାକେଜ ଲଲିପପ୍ ଥିଲା କି? 18 କୋଟିର ପ୍ରକଳ୍ପ କୁଆଡ଼େ ଗଲା? ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ତେଣୁ ଇଏ ସବୁ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ଯେ ଇନା ହଠାତ୍ କିଣି ନୂଆ ନୂଆ କଥା ନ କହିଲେ, ବହୁତ କଥା ତ ଲୋକ 20 ବର୍ଷ ହେଲା ଶୁଣିଲେଣି, ପୁଣି ନୂଆ ରକମ କଥା କିଛି ନ କହିଲେ ଲୋକ କେମିତି କ'ଣ ଶୁଣିବେ? ଅନ୍ୟମାନେ ଆସିକି ଜବରଦସ୍ତି ଗୋଟେ ଜାଗାରେ ବସିବେ, କିମ୍ବା ଜବରଦସ୍ତି ଆସିକି ଯଦି କହିବେ ଯେ କୋଟିଆ ଆମର, ତାହେଲେ କୋଟିଆ କେବେ ତାଙ୍କର ହେଇପାରିବନି। ଆମେ ସେଇଠି ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି କରିଛୁ, ଆମେ ଅଙ୍ଗନବାଡ଼ି ସେଣ୍ଟର ତିଆରି କରିଛୁ, ଆମେ ରାସ୍ତାଘାଟ ତିଆରି କରିଛୁ, ଆମେ ପୋଲ ତିଆରି କରିଛୁ, ଓଡ଼ିଶା ସବୁ କରିଛି। କେବଳ ଆସିକି କିଛି ଲୋକଙ୍କୁ ଭୁଆଁ ବୁଲେଇ ଯଦି ଗୋଟିଏ ପୋଲିଂ ବୁଥ୍ ଠିଆ କରିଦେଲେ ଏବଂ ଆମେ ଆମକୁ ଭୋଟ ଦିଅନ୍ତୁ ଆମେ ଆପଣଙ୍କ ପାଇଁ କାମ କରିବୁ, ଏଇଟା ହେଇପାରିବ ନା। କୋଟିଆକୁ ନେଇ ବିବାଦ ବଢୁଛି, ଏପଟେ ସରକାରଙ୍କ ମିଛ ଅନେକ ପ୍ରଶ୍ନ ସୃଷ୍ଟି କରୁଛି, ଏଥିସହିତ ବିକାଶ ହୋଇନଥିବାରୁ କୋଟିଆବାସୀ ଆନ୍ଧ୍ରମୁହାଁ ବୋଲି ଚର୍ଚ୍ଚା ହେଉଛି। ଏହି ତଥ୍ୟ କୋଟିଆ ବିବାଦକୁ ଆହୁରି ବଢାଇ ଦେଇଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।